ଏଇଟା କଣ ଜାଣିଛ? ଏଥିରେ ଆମେ କଣ କରନ୍ତି? ଆଜି ଆମେ ଖେଳିବା। ଆଜି ଆମେ ବଲକୁ କେମିତି ବାଲାନ୍ସ କରିକି ସେ ବାସ୍କେଟରେ ପକେଇବା ହେଲା। ଆମେ ଦି ଜଣଙ୍କ ଆସିକି ବଲକୁ ନେଇକି ସେ ବାସ୍କେଟରେ ପକେଇବା ହେଲା। ଫାଷ୍ଟ ଦେଖିଦେବି ତାପରେ ଆମେ ଦି ଜଣ ଆସିକି ଖେଳିବା ହେଲା। ବଲକୁ ଏଇଭଳି ପଛରେ ଧୀରେ ଧୀରେ ଯାଇକି ସେ ବାସ୍କେଟରେ ନେଇକି ପକେଇବା ହେଲା।